କ'ଣ ଆପଣ କେବେ ଭାବିଛନ୍ତି କି, କିଛି ମହିଳା ପ୍ରତ୍ୟେକ ପରିସ୍ଥିତିରେ ଏତେ ସନ୍ତୁଳିତ, ଏତେ ମଜବୁତ, ଏତେ ବୁଦ୍ଧିମାନୀ କେମିତି ରହିଥାନ୍ତି? ଚାଣକ୍ୟ କହିଛନ୍ତି କି, ଯାହା ପାଖରେ ବିବେକ ହୋଇଥାଏ, ବାସ୍ତବରେ ସେ ସବୁଠାରୁ ଶକ୍ତିଶାଳୀ ହୋଇଥାଏ। ଆଜି ଆମେ ଜାଣିବା ଚାଣକ୍ୟଙ୍କ ନୀତି ଅନୁସାରେ ବୁଦ୍ଧିମାନ ସ୍ତ୍ରୀର ସେହି ଅଭ୍ୟାସ ବିଷୟରେ, ଯାହା ସେ ପ୍ରତିଦିନ ଆପଣେଇଥାନ୍ତି କିନ୍ତୁ କେବେ ଦୁନିଆକୁ କହିନଥାନ୍ତି। ଯଦି ଆପଣ ଏହି ନୀତିଗୁଡ଼ିକୁ ନିଜ ଜୀବନରେ ଅନୁସରଣ କରିବେ ତ ଆପଣଙ୍କ ଭାବନା, ନିର୍ଣ୍ଣୟ ଓ ସମ୍ମାନ ତିନୋଟି ଯାକ ବଦଳିଯିବ। ତେବେ ଚାଲନ୍ତୁ ଜାଣିବା ବୁଦ୍ଧିମତୀ ସ୍ତ୍ରୀ ପାଖରେ ଥିବା ସେହି 10ଟି ଗୁପ୍ତ ଅଭ୍ୟାସ ବିଷୟରେ। କମ୍ କହିବା, ଅଧିକ ବୁଝିବା। ଚାଣକ୍ୟଙ୍କ ନୀତି କହିଥାଏ କି, ମୂର୍ଖ ସେ ଅଟେ ଯିଏ ସବୁ କଥାରେ କହିଥାଏ ଓ ବୁଦ୍ଧିମାନ ସେ ହୋଇଥାଏ ଯିଏ ଦରକାର ପଡ଼ିଲେ କହିଥାଏ। ବୁଦ୍ଧିମାନ ସ୍ତ୍ରୀ ପ୍ରତ୍ୟେକ ତର୍କରେ ପଡ଼ିନଥାଏ, ସବୁ କଥାର ଜବାବ ଦେଇନଥାଏ, ପ୍ରତ୍ୟେକ ଦେଖାଇ କହିବାର ପ୍ରତିକ୍ରିୟା ଦେଇନଥାଏ। ସେ ଜାଣିଥାଏ କି ଶାନ୍ତି ଦୁର୍ବଳ ନୁହେଁ, ବରଂ ଆନ୍ତରିକ ଶକ୍ତି ଅଟେ। ଯେଉଁ ସ୍ତ୍ରୀ ବିନା କହିବି ନିଜ କଥାକୁ ବୁଝାଇ ଦିଏ, ସେ ବାସ୍ତବରେ ବୁଦ୍ଧିମାନ ଅଟେ। ଭାବନା ଉପରେ ନିୟନ୍ତ୍ରଣ। ଚାଣକ୍ୟ କହିଛନ୍ତି କି, କ୍ରୋଧ, ଲୋଭ ଓ ଭୟ ମନୁଷ୍ୟର ସବୁଠାରୁ ବଡ଼ ଶତ୍ରୁ ହୋଇଥାଏ। ବୁଦ୍ଧିମାନ ସ୍ତ୍ରୀ କ୍ରୋଧରେ ନିର୍ଣ୍ଣୟ ନେଇନଥାଏ, ଦୁଃଖରେ ନିଜକୁ ଦୁର୍ବଳ ମାନିନଥାଏ। ସମାଜ ସେହି ସ୍ତ୍ରୀକୁ ଡରିନଥାଏ ଯିଏ କାନ୍ଦିଥାଏ। ସମାଜ ସେହି ସ୍ତ୍ରୀକୁ ଡରିନଥାଏ ଯିଏ ସବୁକିଛି ସହିଥାଏ, କିନ୍ତୁ ନିର୍ଣ୍ଣୟ ଜୀବନ ବଦଳାଇ ଦେଇଥାଏ। ଆତ୍ମସମ୍ମାନରେ ବୁଝାମଣା କରନ୍ତୁ ନାହିଁ। ଚାଣକ୍ୟ ନୀତି କହିଥାଏ, ଯାହାର ଆତ୍ମସମ୍ମାନ ମରିଗଲା, ତା'ର ଜୀବନ ବି ଧୀରେ ଧୀରେ ସମାପ୍ତ ହୋଇଯାଏ। ବୁଦ୍ଧିମାନ ସ୍ତ୍ରୀ ଅପମାନ ସହି ସମ୍ପର୍କ ତୁଲାଇ ନଥାଏ, ଭୁଲ ଆଗରେ ନଇନଥାଏ, ନିଜକୁ ଛୋଟ କରି ପ୍ରେମ ମାଗିନଥାଏ। ସେ ଜାଣିଥାଏ କି ସମ୍ମାନ ବିନା ପ୍ରେମ ଓ ମୂଲ୍ୟ ବିନା ସମ୍ବନ୍ଧ ଦୁଇଟି ଯାକ ଫମ୍ପା ହୋଇଥାଏ। ଉଚିତ ସମୟରେ ଦୂରତା ରଖିବା। ପ୍ରତ୍ୟେକ ସମ୍ବନ୍ଧ ତୁଲାଇବା ଆବଶ୍ୟକ ନୁହେଁ। କିଛି କିଛିକୁ ଛାଡ଼ିବା ବୁଦ୍ଧିମାନୀ ହୋଇଥାଏ। ବୁଦ୍ଧିମାନ ସ୍ତ୍ରୀ ବିଷାକ୍ତ ଲୋକଙ୍କଠାରୁ ଦୂରତା ବଢ଼ାଇ ନେଇଥାଏ। ଯେଉଁଠାରେ ସମ୍ମାନ ନାହିଁ, ସେଠାରେ ରୁହେ ନାହିଁ। ଏକୁଟିଆ ରହିବା ସ୍ୱୀକାର କରିଥାଏ, କିନ୍ତୁ ଖରାପ ସଙ୍ଗତି ଚାହିଁନଥାଏ। ଏକାନ୍ତତା ଦୁର୍ବଳତା ନୁହେଁ, ଭୁଲ ସାଥ ସବୁଠାରୁ ବଡ଼ ଦୁର୍ବଳତା ଅଟେ। ସ୍ୱୟଂ ଉପରେ ନିବେଶ। ଚାଣକ୍ୟ ନୀତି କହିଥାଏ, ସବୁଠାରୁ ଜ୍ଞାନ ବଡ଼ ଧନ ଅଟେ, ଯାହା କେବେ ଛଡ଼େଇ କେହି ନେଇପାରିବେ ନାହିଁ। ବୁଦ୍ଧିମାନ ସ୍ତ୍ରୀ ନିଜକୁ ଶିଖିବାରେ କେବେ ଅଟକାଇ ନଥାଏ। ନିଜ ଭାବନାକୁ ପ୍ରତିଦିନ ପରଖିଥାଏ। ସମୟ, ଉର୍ଜା ଓ ଆତ୍ମା ଭୁଲ ଜାଗାରେ ଖର୍ଚ୍ଚ କରିନଥାଏ। ସେ ଜାଣିଥାଏ ଓ ନିଜକୁ ଉତ୍ତମ କରିଥାଏ। ସେ ହିଁ ଦୁନିଆକୁ ବଦଳାଇ ପାରେ। ଦେଖାଇ ହେବାରେ ଦୂରତା ରଖିବା। ଚାଣକ୍ୟ କହିଛନ୍ତି, ଯାହା ଦେଖାଯାଇଥାଏ ତାହା ସର୍ବଦା ସତ୍ୟ ହୋଇନଥାଏ। ବୁଦ୍ଧିମାନ ସ୍ତ୍ରୀ ସାଧା ସିଧାରେ ଶକ୍ତି ରଖିଥାଏ, ଦେଖାଇ ହେବାରେ ନୁହେଁ। ପ୍ରଭାବରେ ଚିହ୍ନା ଯାଇଥାଏ, ଚିତ୍କାର କରିନଥାଏ, ଛାପ ଛାଡ଼ିଥାଏ। ତାର ଆତ୍ମବିଶ୍ୱାସ ତାର ଶବ୍ଦରେ ନୁହେଁ, ତାର ବ୍ୟବହାରରେ ଦେଖାଯାଇଥାଏ। ଉଚିତ ଲୋକଙ୍କ ଉପରେ ଭରସା। ଚାଣକ୍ୟ ନୀତି କହିଥାଏ କି, ପ୍ରତ୍ୟେକ ହସ ମିତ୍ରତା ହୋଇନଥାଏ। ବୁଦ୍ଧିମାନ ସ୍ତ୍ରୀ ସମସ୍ତଙ୍କୁ ସବୁକିଛି କହିନଥାଏ, ବିଶ୍ୱାସ ଧୀରେ ଧୀରେ ଦେଇଥାଏ। ସମସ୍ତଙ୍କୁ ନିଜ ଦୁର୍ବଳତା କହିନଥାଏ। ସେ ଜାଣିଥାଏ କି ଭୁଲ ଭରସା ସବୁଠାରୁ ବଡ଼ ଧୋକା ହୋଇପାରେ। ସବୁଠାରୁ ଶକ୍ତିଶାଳୀ ଅଭ୍ୟାସ ସ୍ୱୟଂକୁ ପ୍ରେମ କରିଥାଏ, ଅର୍ଥାତ୍ ନିଜକୁ ପ୍ରେମ କରିଥାଏ। ଚାଣକ୍ୟଙ୍କ ମୂଳ ସିଦ୍ଧାନ୍ତ ହେଉଛି, ଯିଏ ନିଜକୁ ବୁଝିଗଲା, ସେ ଦୁନିଆକୁ ଜିତିପାରେ। ବୁଦ୍ଧିମାନ ସ୍ତ୍ରୀ ନିଜକୁ ଦୋଷୀ ଭାବିନଥାଏ, ନିଜ ଭୁଲରୁ ଶିଖିଥାଏ। ନିଜର ଭଲ ମିତ୍ର ହେବା ସେ ଜାଣିଥାଏ। ଯେବେ ବୁଦ୍ଧିମାନ ସ୍ତ୍ରୀ ନିଜକୁ ପ୍ରେମ କରିବାକୁ ଲାଗିଥାଏ ତ କେହି ତାକୁ ଭାଙ୍ଗି ପାରେ ନାହିଁ। ସେ କାହା ଉପରେ ନିର୍ଭର ହୋଇନଥାଏ, କିନ୍ତୁ ସମ୍ପର୍କର ସମ୍ମାନ କରିଥାଏ। ସେ ଦୁର୍ବଳ ହୋଇନଥାଏ, କିନ୍ତୁ ପ୍ରତ୍ୟେକ ଲଢ଼େଇ ଲଢ଼ି ନଥାଏ। ତେବେ ଚାଲନ୍ତୁ ଜାଣିବା ସେ ବୁଦ୍ଧିମାନ ସ୍ତ୍ରୀର 10ଟି ଗୁପ୍ତ ଅଭ୍ୟାସ ବିଷୟରେ। ଆଗକୁ ବଢ଼ିବା ପୂର୍ବରୁ ଆପଣଙ୍କୁ ଅନୁରୋଧ କି ଭିଡ଼ିଓକୁ like, comment, share and subscribe କରନ୍ତୁ। ତେବେ ଚାଲନ୍ତୁ ଜାଣିବା ସେହି 10ଟି ଗୁପ୍ତ ଅଭ୍ୟାସ ବିଷୟରେ। ପ୍ରଥମ ଗୁପ୍ତ ଅଭ୍ୟାସ ହେଉଛି ନୀରବତାରେ ନିଜ ଶକ୍ତିକୁ ଚିହ୍ନିବା। ଜଣେ ବୁଦ୍ଧିମାନ ମହିଳା ସବୁ କଥାରେ ନିଜ ରାୟ ଦେଇନଥାଏ। ସେ ଜାଣିଥାଏ କି କେବେ କହିବାର ଅଛି ଆଉ କେବେ ଚୁପ୍ ରହିବାର ଅଛି। ଯେବେ ଅନ୍ୟ ଲୋକମାନେ ତର୍କରେ ବ୍ୟସ୍ତ ଥାନ୍ତି, ସେ ଶାନ୍ତିରେ ଶୁଣିଥାଏ, ବୁଝିଥାଏ ଓ ନିଜ ଉର୍ଜା ବଞ୍ଚାଇଥାଏ। କାହିଁକିନା ତାକୁ ଜଣାଥାଏ କି ସବୁ ଲଢ଼େଇ ଲଢ଼ିବା ଜରୁରୀ ନୁହେଁ। ଏହି ନୀରବତା ତାର ଦୁର୍ବଳତା ନୁହେଁ, ବରଂ ତାର ସବୁଠାରୁ ବଡ଼ ଶକ୍ତି ହୋଇଥାଏ। ଯେଉଁ ଲୋକମାନେ ପ୍ରଥମେ ଶୁଣିଥାନ୍ତି, ତାପରେ କହିଥାନ୍ତି, ତାଙ୍କ ନିର୍ଣ୍ଣୟ ଅଧିକାଂଶ ସଠିକ୍ ହୋଇଥାଏ। ସେ ବୁଝିଥାଏ କି ଶବ୍ଦର ଶକ୍ତି ସେତେବେଳେ ହୋଇଥାଏ, ଯେବେ ତାକୁ ଉଚିତ ସମୟରେ ବ୍ୟବହାର କରାଯାଏ। ବିନା କାରଣର ତର୍କ କେବଳ ଉର୍ଜାର ବର୍ବାଦୀ ହୋଇଥାଏ। ଆଉ ସେ ସେହି ଉର୍ଜାକୁ ସେଥିରେ ଲଗାଇଥାଏ, ଯାହା ତାକୁ ଆଗକୁ ବଢ଼ାଇଥାଏ। ସେ ଜାଣିଥାଏ କି କହିବା ଠାରୁ ଅଧିକ ଶୁଣିବା ବୁଦ୍ଧିମାନୀ ହୋଇଥାଏ, କାହିଁକି ନା ଯେବେ ଆପଣ ଶୁଣିଥାନ୍ତି ତ ଆପଣ ଶିଖିଥାନ୍ତି, ଆଉ ଯେବେ ଆପଣ କହିଥାନ୍ତି, ଆପଣ କେବଳ ତାହା ଦୋହରାଇଥାନ୍ତି ଯାହା ଆପଣ ପ୍ରଥମରୁ ଜାଣିଥାନ୍ତି। ତ ଆପଣ ବି ଯଦି ଆପଣଙ୍କ ବୁଦ୍ଧିମତ୍ତା ବଢ଼ାଇବାକୁ ଚାହୁଁଛନ୍ତି ତ ଶିଖନ୍ତୁ କି କେଉଁଠି କହିବା ଆବଶ୍ୟକ ଆଉ କେଉଁଠି ଚୁପ୍ ରହିବା ଆବଶ୍ୟକ। ଦ୍ୱିତୀୟ ଗୁପ୍ତ ଅଭ୍ୟାସ ହେଉଛି ନିଜ ଭୁଲରୁ ଶିଖିବା, କିନ୍ତୁ ତାକୁ ବାରମ୍ବାର ମନେ ପକାଇବା ଉଚିତ ନୁହେଁ। ଜଣେ ବୁଦ୍ଧିମାନ ସ୍ତ୍ରୀ ନିଜ ପୁରୁଣା ଭୁଲର ବୋଝ ତଳେ ଦବି ନଥାଏ। ସେ ସେଥିରୁ ଶିକ୍ଷା ନେଇଥାଏ, ବୁଝିଥାଏ କି କ'ଣ ଭୁଲ ହେଲା ଆଉ ପୁଣି ଆଗକୁ ବଢ଼ିଯାଏ। ସେ ନିଜକୁ କୋଷିବାରେ ସମୟ ବର୍ବାଦ କରେ ନାହିଁ, ବରଂ ସେହି ଅନୁଭବକୁ ସିଡ଼ି କରିଦେଇଥାଏ। ସେ ଜାଣିଥାଏ କି ଜୀବନରେ ସବୁ ଭୁଲ ଗୋଟିଏ ଗୋଟିଏ ଶିକ୍ଷକ ହୋଇଥାଏ, ଶତ୍ରୁ ନୁହେଁ। ଆଉ ଏଇ ଭାବନା କାରଣରୁ ସେ ପ୍ରତ୍ୟେକ ଥର ତଳେ ପଡ଼ିବା ପରେ ମଜବୁତ ହୋଇ ଉଠିଥାଏ। ସେ ନିଜ ଭୁଲକୁ ନିଜ ପରିଚୟ କରିନଥାଏ, ବରଂ ତାକୁ ନିଜ ବିକାଶର ଜରିଆରେ କରିଥାଏ, ବରଂ ତାକୁ ନିଜ ବିକାଶର ଜରିଆ କରିଥାଏ। ଯେଉଁଠି ଅନ୍ୟ ଲୋକମାନେ ନିଜ ଭୁଲ ପାଇଁ ନିଜକୁ ବର୍ଷ ବର୍ଷ ଯାଏ ଦଣ୍ଡ ଦେଇଥାନ୍ତି, କିନ୍ତୁ ସେହି ବୁଦ୍ଧିମାନ ସ୍ତ୍ରୀ ସେହି ଭୁଲକୁ କ୍ଷମା କରିଦେଇଥାଏ ଓ ଆଗର ଯାତ୍ରାରେ ବାହାରି ପଡ଼େ। ସେ ବୁଝିଥାଏ କି ସେ ଅତୀତରେ ରହି ଭବିଷ୍ୟତ ବଦଳାଇ ପାରିବ ନାହିଁ। ଏଥିପାଇଁ ସେ ବର୍ତ୍ତମାନ ଉପରେ କେନ୍ଦ୍ରିତ କରିଥାଏ। ଆପଣ ବି ଯଦି ନିଜ ଅତୀତର ଭୁଲ ପାଇଁ ଦ୍ୱନ୍ଦ୍ୱରେ ଅଛନ୍ତି ତ ଆଜିଠାରୁ ଏହି ଅଭ୍ୟାସକୁ ଆପଣାନ୍ତୁ। ତୃତୀୟ ଗୁପ୍ତ ଅଭ୍ୟାସ ହେଉଛି ସୀମା ନିର୍ଦ୍ଦିଷ୍ଟ କରିବା ଓ ଜାରି ରଖିବା। ଜଣେ ବୁଦ୍ଧିମାନ ମହିଳା ସମସ୍ତଙ୍କୁ ଖୁସି କରାଇବା ପାଇଁ ଚେଷ୍ଟା କରିନଥାଏ, କାହିଁକିନା ତାକୁ ଜଣାଥାଏ କି ଯଦି ସେ ସମସ୍ତଙ୍କ ସାହାଯ୍ୟ କରିବାରେ ଲାଗି ରହିବ ତ ନିଜ ପାଇଁ କିଛି ବଞ୍ଚିବ ନାହିଁ। ଏଥିପାଇଁ ସେ ସଫା ସଫା ନା କହିନଥାଏ। ସେ ତା ପାଇଁ ପ୍ରାଥମିକତା ନିର୍ଦ୍ଦିଷ୍ଟ କରିଥାଏ, ଆଉ ଯାହା ତା ପାଇଁ ଉଚିତ ନୁହେଁ, ତାକୁ ବିନମ୍ରତା ସହ କିନ୍ତୁ ଦୃଢ଼ତାରେ ମନା କରିଦେଇଥାଏ। ଲୋକମାନେ ତାକୁ ସ୍ୱାର୍ଥୀ କହିପାରନ୍ତି, କିନ୍ତୁ ସେ ଜାଣିଥାଏ କି ଆତ୍ମସମ୍ମାନ ଜାରି ରଖିବା କୌଣସି ସ୍ୱାର୍ଥ ନୁହେଁ, ବରଂ ଆତ୍ମପ୍ରେମ ହୋଇଥାଏ। ଆଉ ଯେଉଁ ମହିଳା ନିଜକୁ ପ୍ରେମ କରିଥାଏ, ସେ ଅନ୍ୟକୁ ବି ପ୍ରେମ ଦେଇପାରେ। ସେ ବୁଝିଥାଏ କି ସୀମା ନିର୍ଦ୍ଦିଷ୍ଟ କରିବା ସମ୍ପର୍କ ଭାଙ୍ଗିବା ନୁହେଁ, ବରଂ ସୁସ୍ଥ ରଖିବା ହୋଇଥାଏ। ଯେବେ ଆପଣ ସୀମା ନିର୍ଦ୍ଦିଷ୍ଟ କରିଥାନ୍ତି ତ ଆପଣ ଅନ୍ୟକୁ ଏହା ଜଣାଇଥାନ୍ତି କି ଆପଣଙ୍କ ସହ କିପରି ବ୍ୟବହାର ସ୍ୱୀକାର ଯୋଗ୍ୟ ଆଉ କେଉଁଟା ନୁହେଁ। ସେ ଜାଣିଥାଏ କି ଯେଉଁ ଲୋକ ଆପଣଙ୍କ ସୀମାର ସମ୍ମାନ କରିନଥାନ୍ତି, ସେ ଆପଣଙ୍କ ସମ୍ମାନ ବି କରିନଥାନ୍ତି। ଏଥିପାଇଁ ବିନା ଦ୍ୱନ୍ଦ୍ୱରେ ଏମିତି ଲୋକଙ୍କ ଠାରୁ ଦୂରତା ବଢ଼ାଇ ଦେଇଥାଏ। ଆଉ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା, ସେ ନିଜ ସୀମାକୁ ନେଇ ଦୋଷୀ ଅନୁଭବ କରିନଥାଏ, କାହିଁକିନା ସେ ଜାଣିଥାଏ କି ଏହା ତାର ଅଧିକାର ଅଟେ। ଚତୁର୍ଥ ଗୁପ୍ତ ଅଭ୍ୟାସ ହେଉଛି ନିଜ ମନର କଥା କାହାକୁ କହିନଥାଏ। ଜଣେ ବୁଦ୍ଧିମାନ ସ୍ତ୍ରୀ ନିଜ ବିଚାର, ନିଜର ଯୋଜନା ଆଉ ନିଜ ଭାବନାକୁ ବହୁତ ଭାବି ବିଚାରି ପରଖିଥିବା ଲୋକଙ୍କୁ କହିଥାଏ। ତାକୁ ଜଣାଥାଏ କି କେହି ଆପଣଙ୍କ ଭଲ ଚାହିଁନଥାଏ। କିଛି ଲୋକ ଆପଣଙ୍କ ସଫଳତାରେ ଜଳିଥାନ୍ତି ତ କିଛି ଆପଣଙ୍କ ଦୁର୍ବଳତାରେ ଫାଇଦା ଉଠାଇଥାନ୍ତି। ଏଥିପାଇଁ ସେ ନିଜ ବ୍ୟକ୍ତିଗତ ଜୀବନକୁ ବ୍ୟକ୍ତିଗତ ହିଁ ରଖିଥାଏ। ସେ ଜାଣିଥାଏ କି ଅସଲ ଖୁସି ସେଥିରେ ଅଛି, ଯାହା ଆପଣ ଚୁପଚାପ ଜିଇଁଥାନ୍ତି, ଦେଖାଇ ନଥାନ୍ତି। ସେ ନିଜ ସ୍ୱପ୍ନକୁ ସେତେ ପର୍ଯ୍ୟନ୍ତ ଗୁପ୍ତ ରଖିଥାଏ, ଯେବେ ପର୍ଯ୍ୟନ୍ତ ତାହା ପୁରା ନ ହୋଇଯାଇଛି, କାହିଁକିନା ତାକୁ ଜଣାଥାଏ କି ନକାରାତ୍ମକ କଥା ଆପଣଙ୍କ ଧୈର୍ଯ୍ୟକୁ ଭାଙ୍ଗିପାରେ। ସେ ବୁଝିଥାଏ କି ପ୍ରତ୍ୟେକ କାହାକୁ ତାର ଜୀବନ ବିଷୟରେ ଜାଣିବା ଜରୁରୀ ନୁହେଁ। ସେ ତା ନିଜତ୍ୱକୁ ମହତ୍ତ୍ୱ ଦେଇଥାଏ। କେବଳ ସେହି ଲୋକଙ୍କୁ ନିଜ ନିକଟକୁ ଆସିବାକୁ ଦେଇଥାଏ, ଯେଉଁମାନେ ତାର ଭଲ ଚାହିଁଥାନ୍ତି। ଯଦି ଆପଣ ବି ନିଜ ଶାନ୍ତି ବଜାୟ ରଖିବାକୁ ଚାହୁଁଛନ୍ତି ତ ନିଜ ରହସ୍ୟ ବହୁତ ଭାବିଚିନ୍ତି କୁହନ୍ତୁ। ମନେ ରଖନ୍ତୁ, ଯେଉଁ କଥା ଥରେ ଆପଣ କାହାକୁ କହିଦେଲେ, ତାହା ଏବେ ଆପଣଙ୍କ ନିୟନ୍ତ୍ରଣରେ ରହିବ ନାହିଁ। ପଞ୍ଚମ ଗୁପ୍ତ ରହସ୍ୟ ହେଉଛି ସବୁଦିନେ କିଛି ନୂଆ ଶିଖିବାର ଜିଜ୍ଞାସା ରଖିବା। ଜଣେ ବୁଦ୍ଧିମାନ ସ୍ତ୍ରୀ ଏହା ଭାବିନଥାଏ କି ତାକୁ ସବୁକିଛି ଆସିଥାଏ। ସେ ସର୍ବଦା ଶିଖିବା ପାଇଁ ପ୍ରସ୍ତୁତ ରହିଥାଏ। ଜ୍ଞାନ ଅନୁଭବରୁ ହେଉ କି ପୁସ୍ତକର ହେଉ ଅବା ଅନ୍ୟ କୌଣସି ମାଧ୍ୟମରେ ହେଉ, ସେ ସର୍ବଦା ଶୁଣିଥାଏ। ସେ ନୂଆ ନୂଆ କୌଶଳ ବିକଶିତ କରିଥାଏ, ପୁସ୍ତକ ପଢ଼ିଥାଏ। ସେ ଜାଣିଥାଏ କି ଆପଣ ଯେଉଁଦିନ ଶିଖିବା ବନ୍ଦ କରିଦେବେ, ସେହି ଦିନଠାରୁ ସେ ପଛକୁ ଯିବା ଆରମ୍ଭ କରିଦେବେ। ଆଉ ଏଥିପାଇଁ ସେ ନିଜ ମସ୍ତିଷ୍କକୁ ଫ୍ରେଶ୍ ରଖିଥାଏ। ସର୍ବଦା ଜିଜ୍ଞାସୁ ରହିଥାଏ। ସେ ବୁଝିଥାଏ କି ଦୁନିଆ ବହୁତ ଶୀଘ୍ରତାରେ ବଦଳୁଛି, ଆଉ ଯଦି ଆପଣ ନିଜକୁ ଆଡଭାନ୍ସ ରଖିବେ ନାହିଁ ତ ଆପଣ ପଛରେ ରହିଯିବେ। ସେ ଅଲଗା ଅଲଗା ପ୍ରକାର ଲୋକଙ୍କ ସହ କଥା ହୋଇ ନୂଆ ଦୃଷ୍ଟିକୋଣ ରଖିଥାଏ। ସେ ଜାଣିଥାଏ କି ଜ୍ଞାନ ହିଁ ବାସ୍ତବ ସମ୍ପତ୍ତି ଅଟେ, ତାକୁ କେହି ଆପଣଙ୍କ ଠାରୁ ଛଡ଼େଇ ନେଇପାରିବେ ନାହିଁ। ସେ ନିଜ ବୟସକୁ ଶିଖିବାରେ ବାଧା ଦେଇନଥାଏ, ବରଂ ସବୁ ବୟସରେ କିଛି ନୂଆ ଶିଖିବାର ଇଚ୍ଛା ରଖିଥାଏ। ଷଷ୍ଠ ଗୁପ୍ତ ଅଭ୍ୟାସ ହେଉଛି ନିଜ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେବା। ବୁଦ୍ଧିମାନ ମହିଳା ଜାଣିଥାଏ କି ଯଦି ସେ ସୁସ୍ଥ ରହିବ ନାହିଁ ତ କିଛି ବି ହାସଲ କରିପାରିବ ନାହିଁ। ଏଥିପାଇଁ ସେ ଖାଇବା ପିଇବାର ଧ୍ୟାନ ରଖିଥାଏ, ନିୟମିତ ବ୍ୟାୟାମ କରିଥାଏ। ଏଥିପାଇଁ ସେ ଖାଇବା ପିଇବାର ଧ୍ୟାନ ରଖିଥାଏ, ନିୟମିତ ବ୍ୟାୟାମ କରିଥାଏ ଓ ପର୍ଯ୍ୟାପ୍ତ ଶୋଇଥାଏ। ସେ ନିଜ ମାନସିକ ସୁସ୍ଥତା ପାଇଁ ବି ସେତିକି ଯତ୍ନ କରିଥାଏ, ଯେତେ ଶାରୀରିକ ସୁସ୍ଥତା ପାଇଁ ରଖିଥାଏ। ସେ ଜାଣିଥାଏ କି ଥକା ହୋଇ ଓ ରୋଗରେ ପଡ଼ି ସେ କାହାର ସାହାଯ୍ୟ କରିପାରିବ ନାହିଁ। ଏଥିପାଇଁ ସେ ନିଜ ସମ୍ମାନକୁ ଆତ୍ମସମ୍ମାନ ସହ ଯୋଡ଼ିଥାଏ, ଦୋଷରେ ନୁହେଁ। ସେ ବୁଝିଥାଏ କି ତାର ଶରୀର ହିଁ ତାର ମନ୍ଦିର ଅଟେ ଆଉ ତାକୁ ସୁସ୍ଥ ରଖିବା ତାର ଦାୟିତ୍ୱ ହୋଇଥାଏ। ସେ ବାହାର ଖାଦ୍ୟ ଖାଇବାରୁ ବଞ୍ଚିତ ରହିଥାଏ, ପାଣି ପର୍ଯ୍ୟାପ୍ତ ମାତ୍ରାରେ ପିଇଥାଏ ଓ ନିଜ ଶରୀରର ଭାଷା ଶୁଣିଥାଏ। ଯେବେ ତାକୁ ଆରାମରେ ଆବଶ୍ୟକତା ହୋଇଥାଏ, ଆରାମ କରିଥାଏ। ସେ ଅନ୍ୟକୁ ଖୁସି କରିବା ପାଇଁ ନିଜ ସ୍ୱାସ୍ଥ୍ୟର ସଉଦା କରିନଥାଏ। ଚିନ୍ତା ମନର ସବୁଠାରୁ ବଡ଼ ଶତ୍ରୁ ହୋଇଥାଏ। ସେଥିପାଇଁ ସେ ନିଜ ମନକୁ ଶାନ୍ତ ରଖିବା ପାଇଁ ଚେଷ୍ଟା କରିଥାଏ। ସେ ସେହି କାମ କରିଥାଏ ଯାହା ତାକୁ ଖୁସି ଦେଇଥାଏ ଆଉ ଚିନ୍ତା କମ୍ କରିଥାଏ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ଜୀବନ ସନ୍ତୁଳିତ ରହୁ, ତ ଆଜି ହିଁ ଆପଣଙ୍କ ସ୍ୱାସ୍ଥ୍ୟକୁ ପ୍ରଥମ ପ୍ରାଥମିକତା ଦିଅନ୍ତୁ। କାହିଁକି ନା ମନେ ରଖନ୍ତୁ, ଯଦି ଆପଣ ସୁସ୍ଥ ନାହାନ୍ତି ତ ବାକି ସବୁ ମୂଲ୍ୟହୀନ ହୋଇଥାଏ। ସପ୍ତମ ଗୁପ୍ତ ଅଭ୍ୟାସ ହେଉଛି ଅନ୍ୟ ସହ ତୁଳନା ନ କରିବା। ଜଣେ ବୁଦ୍ଧିମାନ ମହିଳା ନିଜ ଜୀବନ ଯାତ୍ରାରେ କେନ୍ଦ୍ରିତ ରହିଥାଏ। ତାକୁ କୌଣସି ଫରକ ପଡ଼ିନଥାଏ କି କିଏ କେଉଁଠି ପହଞ୍ଚିଗଲାଣି। ସେ ଜାଣିଥାଏ କି ପ୍ରତ୍ୟେକ ମଣିଷର ନିଜର ଗତି ହୋଇଥାଏ, ନିଜ ଲକ୍ଷ୍ୟସ୍ଥଳ ହୋଇଥାଏ। ସେ ଅନ୍ୟର ସଫଳତାକୁ ଦେଖି ନିରାଶ ହୋଇନଥାଏ, ବରଂ ପ୍ରେରିତ ହୋଇଥାଏ। ସେ ନିଜକୁ ଭଲ ପାଇଥାଏ। ତାର ଏହି ଭାବନା ତାକୁ ଚିନ୍ତାମୁକ୍ତ ରଖିଥାଏ ଓ ଖୁସି ରଖିଥାଏ। ସେ ଜାଣିଥାଏ କି ଦୁନିଆ ବାହାରକୁ କିଛି ଦେଖାଇଥାଏ, କିନ୍ତୁ ଭିତରେ ଆଉ କିଛି ହୋଇଥାଏ। ଏଥିପାଇଁ ସେ ନିଜ ଅସଲିୟତକୁ ସ୍ୱୀକାର କରିଥାଏ, ତାକୁ ଆହୁରି ଭଲ କରିବା ପାଇଁ କାମ କରିଥାଏ। ସେ ଜାଣିଥାଏ କି ଲୋକମାନେ ବାହାରକୁ ସବୁ ଭଲ ଦେଖାଇଥାନ୍ତି, ନିଜ ସଂଘର୍ଷ ନୁହେଁ। ଏଥିପାଇଁ ନିଜ ତୁଳନା ଅନ୍ୟ ସହ କରିବା ମୂର୍ଖତା ଅଟେ। ସେ ନିଜ ପ୍ରଗତିକୁ ଅତୀତର ଘଟଣା ସହ ତୁଳନା କରି ମାପିଥାଏ। ସେ ଦେଖିଥାଏ କି ସେ ଏକ ବର୍ଷ ପୂର୍ବେ କେଉଁଠି ଥିଲା ଆଉ ଏବେ କେଉଁଠି ଅଛି, ଆଉ ଯଦି ଅଳ୍ପ କିଛି ପ୍ରଗତି କରିଛି ତ ନିଜ ଉପରେ ଗର୍ବ କରିଥାଏ। ସେ ଜାଣିଥାଏ କି ପ୍ରତ୍ୟେକ କାହାର ପରିସ୍ଥିତି ଅଲଗା ହୋଇଥାଏ, ସାଧନ ଅଲଗା ହୋଇଥାଏ ଓ ଆହ୍ୱାନ ଅଲଗା ହୋଇଥାଏ। ଏଥିପାଇଁ ଅନ୍ୟ ସହ ନିଜର ତୁଳନା କରିବା ଅନୁଚିତ ଅଟେ। ସେ ନିଜ ଗୁଣକୁ ଚିହ୍ନିଥାଏ ଆଉ ତାକୁ ଆହୁରି ବଢ଼ାଇବା ପାଇଁ ଲାଗି ରହିଥାଏ। ଯଦି ଆପଣ ବି ମାନସିକ ଶାନ୍ତି ପାଇବାକୁ ଚାହୁଁଛନ୍ତି ତ ଅନ୍ୟ ସହ ତୁଳନା କରିବା ବନ୍ଦ କରନ୍ତୁ ଆଉ ନିଜ ଜୀବନ ଯାତ୍ରା ଉପରେ ଧ୍ୟାନ ଦିଅନ୍ତୁ। ଅଷ୍ଟମ ଗୁପ୍ତ ଅଭ୍ୟାସ ହେଉଛି ଅନ୍ୟକୁ ଧନ୍ୟବାଦ ଦେବା। ଜଣେ ବୁଦ୍ଧିମାନ ମହିଳା ଛୋଟ ଛୋଟ ଜିନିଷ ପାଇଁ ଧନ୍ୟବାଦ କରିଥାଏ। ସେ ସକାଳୁ ଉଠି ଧନ୍ୟବାଦ ଦେଇଥାଏ, କାହିଁକିନା ତାକୁ ଆଉ ଗୋଟିଏ ଦିନ ମିଳିଲା। ସେ ଲୋକଙ୍କୁ ଧନ୍ୟବାଦ କରିଥାଏ ଯିଏ ତାର ଜୀବନରେ ଅଛନ୍ତି। ସେ ଜାଣିଥାଏ କି ଯେତିକି ଧନ୍ୟବାଦ କରିବ, ସେତିକି ହିଁ ସକାରାତ୍ମକ ଉର୍ଜା ଆପଣଙ୍କ ପାଖକୁ ଆସିବ। ଏହି ଅଭ୍ୟାସ ତାକୁ ନକାରାତ୍ମକ ଠାରୁ ଦୂରେଇ ରଖିଥାଏ ଆଉ ତାର ମନରେ ସନ୍ତୋଷ ଭରିଥାଏ। ସେ ଅସାଧାରଣ ଜ୍ଞାନ ରଖିଥାଏ, ଯେଉଁଥିରେ ସେ ପ୍ରତିଦିନ ତିନୋଟି କଥା ଲେଖିଥାଏ ଯାହା ପାଇଁ ସେ କୃତଜ୍ଞ ଅଟେ। କେବେ କେବେ ଏହି ଜିନିଷ ବହୁତ ଛୋଟ ହୋଇଥାଏ। ସାମାନ୍ୟ ସକାଳର ଚା ପାଇଁ ମଧ୍ୟ ସେ ଧନ୍ୟବାଦ କରିଥାଏ, କାରଣ ସେ ଜାଣିଥାଏ କି ଛୋଟ ଛୋଟ ଜିନିଷ ହିଁ ଜୀବନ ସୁନ୍ଦର କରିଥାଏ। ସେ ସେହି ଲୋକଙ୍କୁ ଧନ୍ୟବାଦ ଦେବା ଭୁଲି ନଥାଏ ଯେଉଁମାନେ ତାକୁ ସାହାଯ୍ୟ କରିଥାନ୍ତି, ସେ ତାହା କେତେ ଛୋଟ ବି ହୋଇଥାଉ ନା କାହିଁକି। ସେ ଜାଣିଥାଏ କି ଧନ୍ୟବାଦ ଦେବା ଦ୍ୱାରା ସମ୍ପର୍କ ମଜବୁତ ହୋଇଥାଏ ଆଉ ଲୋକମାନେ ଆପଣଙ୍କ ଆଡ଼କୁ ସାହାଯ୍ୟ କରିବା ପାଇଁ ପ୍ରେରିତ ହୋଇଥାନ୍ତି। ସେ ନିଜ କଠିନତାକୁ ସମାନ ଦୃଷ୍ଟିରେ ଦେଖିଥାଏ ଆଉ ଭାବିଥାଏ କି ସେହି ଲୋକଙ୍କ ଠାରୁ ତାଙ୍କୁ କ'ଣ ଶିକ୍ଷା ମିଳିଲା। ଆଉ ଯଦି ଆପଣ ବି ଚାହୁଁଛନ୍ତି କି ଆପଣଙ୍କ ଜୀବନରେ ଖୁସି ବଢ଼ୁ, ତ ପ୍ରତ୍ୟେକ ରାତି ଶୋଇବା ପୂର୍ବରୁ ତିନୋଟି ଜିନିଷ ପାଇଁ ଧନ୍ୟବାଦ ଦିଅନ୍ତୁ। ନବମ ଗୁପ୍ତ ଅଭ୍ୟାସ ହେଉଛି ନିଜ ସମୟର ମୂଲ୍ୟ ବୁଝନ୍ତୁ। ଜଣେ ବୁଦ୍ଧିମାନ ମହିଳା ନିଜ ସମୟ ଫାଲତୁ କାମରେ, ବେକାର ତର୍କରେ ଅବା ନକାରାତ୍ମକ ଲୋକଙ୍କ ସହ ବର୍ବାଦ କରିନଥାଏ। ସେ ଜାଣିଥାଏ କି ସମୟ ଥରେ ଚାଲିଗଲେ ପୁଣି ଫେରି ନଥାଏ। ଏଥିପାଇଁ ସେ ତାର ପ୍ରତ୍ୟେକ ମୁହୂର୍ତ୍ତର ଉପଯୋଗ କରିଥାଏ। ସେ ଏପରି କାମରେ ସମୟ ଲଗାଇଥାଏ ଯାହା ତାକୁ ବଢ଼ାଇବ, ତାକୁ ଖୁସି ଦେବ ଓ ତାର ଲକ୍ଷ୍ୟର ନିକଟକୁ ନେଇଯିବ। ସେ ଅନ୍ୟର ରାୟଠାରୁ ଅଧିକ ନିଜ ସମୟକୁ ମହତ୍ତ୍ୱ ଦେଇଥାଏ। ସେ ସମୟ ପରିଚାଳନାରେ ମାହିର ହୋଇଥାଏ ଆଉ ନିଜ ଦିନକୁ ଏହିପରି ପ୍ଲାନ୍ କରିଥାଏ କି ପ୍ରତ୍ୟେକ କାମକୁ ପର୍ଯ୍ୟାପ୍ତ ସମୟ ମିଳିପାରିବ। ସେ ବ୍ୟକ୍ତିଗତ ସମୟକୁ ଗୁରୁତ୍ୱ ଦେଇଥାଏ। ସେ ପ୍ରଥମେ ସେହି କାମ କରିଥାଏ ଯାହା ସବୁଠାରୁ ଜରୁରୀ ହୋଇଥାଏ। ସେ ଜାଣିଥାଏ କି କାମକୁ ଟାଳିବାରେ ଚିନ୍ତା ବଢ଼ିଥାଏ। ସେ ଅଯଥା କାମରେ ଘଣ୍ଟା ଘଣ୍ଟା ବର୍ବାଦ କରିନଥାଏ, ବରଂ ସେ ସେହି ସମୟକୁ କିଛି ଉତ୍ପାଦ କରିବାକୁ ଲଗାଇଥାଏ। ସେ ଏମିତି ଲୋକଙ୍କ ଠାରୁ ଦୂରତା ବଢ଼ାଇଥାଏ ଯେଉଁମାନେ କେବଳ ଅଭିଯୋଗ କରିଥାନ୍ତି ଆଉ ନକାରାତ୍ମକତା ବଢ଼ାଇଥାନ୍ତି, କାହିଁକିନା ତାଙ୍କ ସହ ବିତା ଯାଇଥିବା ପ୍ରତ୍ୟେକ ମିନିଟ୍ ସେହି ଉର୍ଜାକୁ ଟାଣିଥାଏ। ସେ ସମୟକୁ ନିବେଶରେ ଦେଖିଥାଏ ଆଉ ଭାବିଥାଏ କି ଏହି ସମୟରେ ତାକୁ କ'ଣ ଲାଭ ମିଳିବ। ଦଶମ ଗୁପ୍ତ ଅଭ୍ୟାସ ହେଉଛି ଆର୍ଥିକ ସ୍ୱତନ୍ତ୍ରତା ଉପରେ କାମ କରିବା। ଜଣେ ବୁଦ୍ଧିମାନ ମହିଳା ଜାଣିଥାଏ କି ଆର୍ଥିକ ସ୍ୱତନ୍ତ୍ରତା ଅସଲି ସ୍ୱତନ୍ତ୍ରତା ଅଟେ। ସେ ନିଜ ଟଙ୍କାକୁ ବୁଦ୍ଧିମାନୀରେ ପରିଚାଳନା କରିଥାଏ, ସଞ୍ଚୟ କରିଥାଏ ଓ ନିବେଶ କରିଥାଏ। ସେ ଅନ୍ୟ କାହା ଉପରେ ଆର୍ଥିକ ରୂପରେ ନିର୍ଭର ରହିବାକୁ ଚାହେଁ ନାହିଁ। ଏଥିପାଇଁ ସେ ନିଜେ ରୋଜଗାର କରିବାକୁ ଚାହିଁଥାଏ, ନିଜ ଭବିଷ୍ୟ ପାଇଁ ଯୋଜନା ବନାଇଥାଏ। ସେ ବେକାର ବା ଅଯଥା କିଣାକିଣି କରିନଥାଏ, ବରଂ ଭାବି ବିଚାରି କିଣାକିଣି କରିଥାଏ। ସେ ଜାଣିଥାଏ କି ପ୍ରତ୍ୟେକ ଖର୍ଚ୍ଚ ଗୋଟିଏ ପସନ୍ଦ ହୋଇଥାଏ ଆଉ ପ୍ରତ୍ୟେକ ପସନ୍ଦର ଏକ ପରିଣାମ ହୋଇଥାଏ। ସେ ଜାଣିଥାଏ କି ପ୍ରତ୍ୟେକ ଖର୍ଚ୍ଚ ଗୋଟିଏ ପସନ୍ଦ ହୋଇଥାଏ ଆଉ ପ୍ରତ୍ୟେକ ପସନ୍ଦର ଏକ ପରିଣାମ ହୋଇଥାଏ। ସେ ନିଜ ବଜେଟ୍ ଅନୁସାରେ କାମ କରିଥାଏ ଆଉ ମାସ ଶେଷରେ ତାକୁ ହିସାବ କରିଥାଏ। ଟଙ୍କା କେଉଁଠାରେ ଖର୍ଚ୍ଚ କରିଥାଏ। ସେ ଜରୁରୀକାଳୀନ ସଞ୍ଚୟ ରଖିଥାଏ ଆଉ ମାସ ଶେଷରେ ତାକୁ ହିସାବ କରିଥାଏ କି ଟଙ୍କା କେଉଁଠାରେ ଖର୍ଚ୍ଚ କରିଥାଏ। ସେ ଜରୁରୀକାଳୀନ ସଞ୍ଚୟ ରଖିଥାଏ, ତାକୁ ଖରାପ ସମୟରେ କାହାକୁ ହାତ ପତେଇବାକୁ ନ ପଡ଼ୁ। ସେ ଇନଭେଷ୍ଟ ବିଷୟରେ ଶିଖିଥାଏ, ଟଙ୍କାକୁ ଉଚିତ ଜାଗାରେ ଲଗାଇଥାଏ। ସେ ଜାଣିଥାଏ କି ଆର୍ଥିକ ଶିକ୍ଷା ବହୁତ ଜରୁରୀ ଅଟେ। ଶିକ୍ଷା ସମ୍ବନ୍ଧୀୟ ପୁସ୍ତକ ପଢ଼ିଥାଏ ଓ ଯୋଗ୍ୟ ଲୋକଙ୍କ ପ୍ରସ୍ତାବ ଗ୍ରହଣ କରିଥାଏ। ନିଜ ଆୟର କେତୋଟି ବାଟ ବାହାର କରିବାକୁ ଚେଷ୍ଟା କରିଥାଏ। ହେଲେ ଗୋଟିଏ ସ୍ରୋତ ବନ୍ଦ ହୋଇଗଲେ ସେ ତା ଉପରେ ନିର୍ଭର ରହିବ ନାହିଁ। ସେ ଜାଣିଥାଏ ଟଙ୍କାରେ ଖୁସି କିଣି ହେବ ନାହିଁ, କିନ୍ତୁ ଏହା ତାକୁ ପସନ୍ଦ ଦେଇଥାଏ ଓ ସ୍ୱତନ୍ତ୍ରତା ଦେଇଥାଏ। ଏହା ଥିଲା ସେହି ଗୁପ୍ତ ଅଭ୍ୟାସ ଯାହା ଏକ ବୁଦ୍ଧିମାନ ମହିଳା ପ୍ରତିଦିନ ନିଜ ଜୀବନରେ ଅନୁସରଣ କରିଥାଏ। ଆପଣ ଭାବୁଥିବେ କି ଏତେ ଗୁଡ଼ିଏ ଅଭ୍ୟାସ ଏକା ଦିନରେ କେମିତି ଆପଣେଇବେ? ତ ଶୁଣନ୍ତୁ, ଆପଣଙ୍କୁ ଗୋଟିଏ ଦିନରେ ସବୁକିଛି ବଦଳାଇବାର ଆବଶ୍ୟକତା ନାହିଁ। ଛୋଟରୁ ଆରମ୍ଭ କରନ୍ତୁ। ଆଜି ଗୋଟିଏ ଅଭ୍ୟାସ ବାଛନ୍ତୁ, କେବଳ ଗୋଟିଏ, ଯାହା ଆପଣଙ୍କୁ ସବୁଠାରୁ ଜରୁରୀ ଲାଗୁଛି ଆଉ ତାକୁ ନିଜ ଜୀବନରେ ଉତାରିବାକୁ ଚେଷ୍ଟା କରନ୍ତୁ। ତାପରେ ଧୀରେ ଧୀରେ ଅନ୍ୟ ଅଭ୍ୟାସକୁ ଯୋଡ଼ିବା ଆରମ୍ଭ କରିଦିଅନ୍ତୁ। ମନେ ରଖନ୍ତୁ, ବୁଦ୍ଧିମତ୍ତା ରାତାରାତି ଆସିନଥାଏ। ଏହା ପ୍ରତିଦିନର ଛୋଟ ଛୋଟ ଅଭ୍ୟାସରେ ହୋଇଥାଏ। ଏହା ଏକ ଯାତ୍ରା ଅଟେ, ଲକ୍ଷ୍ୟସ୍ଥଳ ନୁହେଁ। ଆଉ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ଯାହା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ତାହା ହେଉଛି ଜଣେ ବୁଦ୍ଧିମାନ ସ୍ତ୍ରୀ ହେବା ଏକ ଲକ୍ଷ୍ୟସ୍ଥଳ ନୁହେଁ, ଯେଉଁଠି ଆପଣ ଏକ ଦିନରେ ପହଞ୍ଚିଯିବେ ଓ କହିବେ କି ବାସ୍, ମୁଁ ଯୋଗ୍ୟ ଅଟେ। ନୁହେଁ, ଏହା ଏକ ନିରନ୍ତର ପ୍ରକ୍ରିୟା ଅଟେ। କିଛି ଦିନରେ ଆପଣ ଏହି ଅଭ୍ୟାସର ଅନୁସରଣ କରିପାରିବେ, କିଛି ଦିନ ଭୁଲିଯିବେ। ଏହାକୁ ଲଗାତାର ଅନୁସରଣ କରିବେ ତ ତାହା ଅଭ୍ୟାସରେ ପରିଣତ ହୋଇଯିବ। ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ କରି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ like, comment, share and subscribe କରନ୍ତୁ। ଧନ୍ୟବାଦ, ନମସ୍କାର।